ଇଏ ହେଉଛି ଏକ୍ଜିଟ୍ ପ୍ରସ୍ଥାନ। ଇଏ ହେଉଛି କଟକ ଚଣ୍ଡୀ ମାଆଙ୍କର ଏକ୍ଜିଟ୍। ମାନେ ଏତେ ସୁନ୍ଦର ଭାବରେ ଇଏ ବନୁଛି। ଯେହେତୁ କାମ ଟିକେ ଲେଟ୍ ହେଇଗଲା, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ବହୁତ ଭଲ ଭାବରେ ବନୁଛି। ଯେମିତି ଆମର ସମ୍ବଲପୁରରେ ବନିଛି, ତ ଏଇଟା ବି ସେଇଭଳିଆ ବନିବ। ତ ଦେଖାଯାଉ କେତେ ବାଟ କାମ ଚାଲୁଛି। ତ ଆଗରେ ତ ମୁଁ ଦେଖେଇଥିଲି ଆପଣଙ୍କୁ ଫଟୋ ନେଇକି, ଭିଡ଼ିଓ ନେଇକି। ଇଏ ହେଉଛି ମା ଚଣ୍ଡୀ ମନ୍ଦିର। ଯେବେ ବି ଯିଏ କଟକ ମେଡ଼ିକାଲ ଆସନ୍ତୁ କି ବାରବାଟୀ ଷ୍ଟାଡ଼ିୟମ୍ ଆସନ୍ତୁ, ଟିକେ ଚଣ୍ଡୀ ମନ୍ଦିର ବୁଲିକି ଯିବେ। ବହୁତ ଆପଣଙ୍କର ମଙ୍ଗଳ ହେବ। ମୁଁ ଆସିଛି ଆପଣମାନଙ୍କୁ, ମୁଁ ଠାକୁରଙ୍କୁ କହୁଛି, ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଚଣ୍ଡୀ ମନ୍ଦିର ପାଖରେ ମୁଁ ମାଆଙ୍କୁ ଏଇଠି ସମର୍ପଣ କରିବି ବୋଲି ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ପାଖରେ ଦେଖ, ପଇଡ଼ ଭାଇ ଆମର ପଇଡ଼ ଥୋଇକି ଚଲେଇଛନ୍ତି ତାଙ୍କ ସଂସ୍ଥା। ଭିତରଟା ପୁରା ଭାଙ୍ଗି ଯାଇଛି। ଆଉ କ'ଣ କହିବି, ଭିତରର ଅବସ୍ଥା କିଛି ନାହିଁ। ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଦୋକାନ ଯାହା ସେତିକି ଅଛି, ସବୁ ଭାଙ୍ଗି ଭଙ୍ଗାରୁଜା ହେଇଛି, କିଛି ନାହିଁ। କ'ଣ ଦେଖେଇବୁ ଆପଣମାନଙ୍କୁ? ତଥାପି ଦେଖନ୍ତୁ ଦୃଶ୍ୟ, ମା ଚଣ୍ଡୀ ମାଙ୍କ ଦୃଶ୍ୟ। ସବୁ ରଡ଼ ଫଡ଼ ସବୁଆଡ଼େ ଗଦା ହେଇଛି, କାମ ଚାଲିଛି। ଏଇଟା ବୋଧେ ଏଣ୍ଟ୍ରି ପଏଣ୍ଟ ରହିବ। ଏଠାରେ ରାଜଭୋଗ, ଭୋଗ, ମାଙ୍କ ଭୋଗ ହେଉଛି। ଯେହେତୁ ଆମେ ଟିକେ ଏଇଠି ନମସ୍କାର ହେଇଯିବା। ମୋବାଇଲ ଫୋନ୍ ଆଲାଉ। ଭୋଗ ବିକ୍ରି ହେଉଛି ଦୋକାନ। ଏଠି ଗୋଡ଼ ଧୋଇବାକୁ ପାଣି ରଖିଛନ୍ତି, ଜୋତା ଚପଲ ମନ୍ଦିର ଭଳିଆ କରିଛନ୍ତି।